ମୁଁ ଏବେ ଯାଉଛି ଆମ ଘରକୁ। ପଦରେ ଯେଉଁ ଘର ଅଛି ଦେଖିପାରୁଥିବେ, ପେସେଣ୍ଟ ବ୍ଲଗର। ହ୍ୟାଲୋ ଗାଇସ୍, ୱେଲକମ୍ ବ୍ୟାକ୍ ଟୁ ଆମ ପଦର। ତ ଦେଖନ୍ତୁ ଏଇଠି କେମିତି ସବୁ ମର୍ଚ ଗଛ ଲାଗିଛି। ମାନେ ଯଦି ମୁଁ ଜୁମ୍ କରିବି ତେବେ ଦେଖିପାରୁଥିବେ ଲଙ୍କା କେମିତି ହେଇଛି ଗଛରେ। ଏସବୁ ତକ ଲଙ୍କା ଅଛି, ତାକୁ ତୋଳା ହଉନି, ତାକୁ ପୁରା ପାଚି ଗଲା ପରେ ତୋଳା ହବ। ସେପଟେ ଆଦର୍ଶ ବିଦ୍ୟାଳୟ, ଏପଟେ ଦେଖନ୍ତୁ, ଚାଲ ବୁଲିଯିବା। ଏଇଟା ହେଉଛି ବୋଇତାଳୁ ଗଛ, ମାନେ କଖାରୁ ଗଛ। ୟାକୁ ବୋଇତାଳୁ କ'ଣ ପାଇଁ କହନ୍ତି ବୋଲେ, ସାଧବ ପୁଅମାନେ ଯେତେବେଳେ ଯାଉଥିଲେ ବୋଇତରେ, ସେତେବେଳେ ମାନେ ରୋଷେଇ କରିବା ପାଇଁ ବୋଲି କଖାରୁକୁ ନେଇକି ଯାଉଥିଲେ, ସେଥିପାଇଁ ବୋଲି ତାକୁ ବୋଇତାଳୁ ବୋଲି କହୁଛନ୍ତି। ଏଇଠି ବାଇଗଣ ଲାଗିଛି, ଦେଖିପାରୁଥିବେ କେତେ ସୁନ୍ଦରରେ ଲଗା ହେଇଛି। ମକା ଗଛ ହେଇଥିଲା, ମକା ସବୁ ଗଛ ଲଗେଇକି ମାନେ ମକା ହେଲା ପରେ ଆଉ ଅଳ୍ପ ଅଳ୍ପ ଟିକେ ଟିକେ ଅଛି। ଏଠି କ'ଣ କ'ଣ ଲାଗିଛି, ଟମାଟୋ ଗଛ ବି ଲାଗିଛି, ବାଇଗଣ ଗଛ ସବୁ ଲାଗିଛି। ସେପଟେ ଆହୁରି ଟମାଟୋ ତଳି ସବୁ ଉପଡ଼ା ହେଉଛି, ଗଛ ଲଗା ହବ ବୋଲି। ଏପଟେ ଦେଖନ୍ତୁ କେତେ ସୁନ୍ଦରରେ ସବୁ ଲଗା ହେଇଛି। ସେପଟେ ପାଇପ୍, ଆଉ ଦେଖିଦିଅ ଟିକେ, ଆଉ ଜୁମ୍ କରିଦେଉଛି। ସମସ୍ତେ ପାହାଡ଼ ଯିବେ ହେଉଛନ୍ତି, କିନ୍ତୁ ମୁଁ ପାହାଡ଼ ପାଖରେ ରହୁଛି, କେତେ ଖୁସି ଲାଗୁଛି। ଏଠି ବୋଉ ପାଣି ଦେଇକି ଗଲାଣି ଗଛରେ, ଟମାଟୋ ଗଛରେ। ଏଇଟା ସବୁ କାନ୍ଦୁଲ ଗଛ ବୋଲେ, ଏଇଟା ହେଲେ ଗୋଟେ ଡାଲି ଜାତୀୟ ଗଛ ଆକା। ସେପଟେ ମଝିରେ ମଝିରେ କରାହେଉଛି ଟମାଟୋ ଗଛ ଲଗାଇବା ପାଇଁ। ଏପଟେ ଦେଖୁଥିବେ ଆମ ପୋଖରୀ। ଯେଉଁମାନେ ବି ଆଗରୁ ଭିଡ଼ିଓ ଦେଖିଥିଲେ ସେମାନେ ଦେଖିଥିବେ, ଏବେ ପୁରା ଏମିତି ହେଇଛି ଆମ ପୋଖରୀ। ବୋଉ ସେଇଟା ଅଛି, ବାବା ସେପଟେ ଟମାଟୋ ତଳି ଆଣିଛନ୍ତି। ଏଇଠୁ ରହିଲେ ଫାଇନାଲ୍ ଭ୍ୟୁ ଦେଖାଯିବ। ଦେଖନ୍ତୁ ପାହାଡ଼, ଚାରିଆଡ଼େ ପାହାଡ଼ ଘେରିକି ଅଛି। ସେପଟେ ଆମର ମନ୍ଦିର, ସବୁ ଏମିତି ଲାଗିଛି ଆଉ। ଦେଖନ୍ତୁ, ମାନେ ଏଇଟା କାନ୍ଦୁଲ ଗଛ ଲଗା ହେଇଛି, ତା ମଝିରେ ମଝିରେ ସବୁ ବାଇଗଣ ଗଛ, ଟମାଟୋ ଗଛ ଏମିତି ଲଗା ହବ। ଯଦି ଭଲ ଲାଗୁଛି ବୋଲେ ଲାଇକ୍ କରିବ ଆଉ।